ଆସନ୍ତୁ ଆମେ ଆଜି ଆଲୋଚନା କରିବା ପ୍ରବନ୍ଧ। ପ୍ରବନ୍ଧର ସଂଜ୍ଞା। ପ୍ରବନ୍ଧ କାହାକୁ କୁହାଯାଏ? ପ୍ରବନ୍ଧ ହେଉଛି ଏକ ଗଦ୍ୟ ସାହିତ୍ୟ ରୂପ ଯେଉଁଥିରେ ଲେଖକ କୌଣସି ବିଷୟ ସମ୍ପର୍କରେ ନିଜର ଚିନ୍ତା, ଅନୁଭବ, ମତାମତ ଓ ବିଶ୍ଳେଷଣକୁ ସସଂଗଠିତ ଭାବରେ ପ୍ରକାଶ କରନ୍ତି। ପ୍ରବନ୍ଧର ସ୍ୱରୂପ ଗଦ୍ୟ ସାହିତ୍ୟର ଏକ ପ୍ରମୁଖ ଶାଖା ଭାବେ ଚିନ୍ତା ଓ ଯୁକ୍ତିର ସମନ୍ୱୟ ଥାଏ। ଭାଷା ସରଳ, ସୁବୋଧ ଓ ଆକର୍ଷଣୀୟ ହୁଏ। ବ୍ୟକ୍ତିଗତ ଓ ବସ୍ତୁନିଷ୍ଠ ଉଭୟ ପ୍ରକାରର ହୋଇପାରେ। ଜ୍ଞାନ, ଶିକ୍ଷା ଓ ମନୋରଞ୍ଜନ ପ୍ରଦାନ କରେ। ପ୍ରବନ୍ଧର ରଚନା କୌଶଳ ବିଷୟରେ ଚୟନ, ବିଷୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଭୂମିକା, ମୂଳ ବିଷୟ ଓ ଉପସଂହାରରେ ବିଭକ୍ତ କରି ଲେଖିବା, ସରଳ ଓ ସୁନ୍ଦର ଭାଷା ବ୍ୟବହାର, ଯୁକ୍ତି ଓ ଉଦାହରଣ ଦ୍ୱାରା ବିଷୟକୁ ସ୍ପଷ୍ଟ କରିବା, ଅନାବଶ୍ୟକ କଥା ଏଡ଼ାଇ ସଂକ୍ଷିପ୍ତ ଓ ସାରଭକ୍ତ ଲେଖିବା। ଓଡ଼ିଆ ପ୍ରବନ୍ଧର 19 ପର୍ବ। 19 ଶତାବ୍ଦୀରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଆରମ୍ଭ ହୋଇଥିଲା। ମୁଦ୍ରଣ ଯନ୍ତ୍ର, ସମ୍ବାଦପତ୍ର ଓ ପତ୍ରିକାର ପ୍ରଚଳନ ଏହାକୁ ଗତି ଦେଇଥିଲା। ଫକୀରମୋହନ ସେନାପତି, ମଧୁସୂଦନ ରାଓ, ରାଧାନାଥ ରାୟ ପ୍ରମୁଖ ସାହିତ୍ୟିକମାନେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶରେ ଅବଦାନ ରଖିଥିଲେ। ସାମାଜିକ, ଶିକ୍ଷା, ସାଂସ୍କୃତିକ ଓ ସାହିତ୍ୟିକ ବିଷୟରେ ପ୍ରବନ୍ଧରେ ସ୍ଥାନ ପାଇଥିଲା। ସାରାଂଶ। ପ୍ରବନ୍ଧ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଗଦ୍ୟ ସାହିତ୍ୟ ରୂପ ଯାହା ମାଧ୍ୟମରେ ଲେଖକ ନିଜ ଭାବନା ଓ ଚିନ୍ତାଧାରାକୁ ପାଠକ ସମ୍ମୁଖରେ ଉପସ୍ଥାପନ କରନ୍ତି। ଓଡ଼ିଆ ସାହିତ୍ୟରେ ଏହାର ବିକାଶ 19 ଶତାବ୍ଦୀରୁ ଆରମ୍ଭ ହୋଇ ଆଜି ଏକ ସମୃଦ୍ଧ ସାହିତ୍ୟ ଧାରାରେ ପରିଣତ ହୋଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।